ଆସ ଆଜିକାଲି ଦୁନିଆ ବିଷୟରେ କିଛି ଆସ ଜାଣିବା। ଆରେ ସାଙ୍ଗ, ଆଜିକାଲି ଦୁନିଆରେ କ'ଣ ହେଲାଣି? ଆମେ ଯେତେବେଳେ ଦୁନିଆକୁ ଆସିଥାଉ ସେତେବେଳେ ମଧ୍ୟ ଖାଲି ହାତରେ ଆସିଥାଉ। ଯେତେବେଳେ ଆମର ମୃତ୍ୟୁ ହୋଇଥାଏ ସେତେବେଳେ ବି ଆମେ ଖାଲି ହାତରେ ଫେରିଥାଉ ରେ ସାଙ୍ଗ। ହେଲେ ଆମର ଲୋଭ ମାୟା ଛାଡୁନି, ଜୀବନ ଥିବା ଯାକେ ଲୋଭର ସରୁନି ରେ ସାଙ୍ଗ। ସତରେ ଜୀବନରେ କ'ଣ ଅଛି? ବଞ୍ଚିଛୁ ବୋଲି ଖଟିକି ଦୁଇ ପଇସା ଆଣୁଛୁ, ଆଉ ଗୁଜୁରାଣ ମେଣ୍ଟାଉ। ହେଲେ କ'ଣ ହେବ ରେ ସାଙ୍ଗ? କ'ଣ ନବା ଜୀବନ ଅଛି ବୋଲି ଭାଇ ଭାଇ ଭିତରେ ଜାଗା ବାଡ଼ି ଯୋଗୁଁ ସମ୍ପର୍କ କଟି ଯାଉଛି। ହଁ ରେ ସାଙ୍ଗ, ଭାଇ ଭିତରେ ସମ୍ପର୍କ ବୁଝି ପାରୁନାହାନ୍ତି ଏହି ଦୁନିଆରେ। ହଁ ରେ ସାଙ୍ଗ, ଭାଇ କଥା ବୁଝି ପାରୁନି। ହଁ ରେ ସାଙ୍ଗ, ପର କଥାରେ ଘର ଭାଙ୍ଗି ଯାଉଛି ରେ ସାଙ୍ଗ। ଜୀବନରେ ଆମେ କିଛି ନବାନି କି ଆସିଲା ବେଳେ କିଛି ଧରିକି ଆସୁନି। ଆସିଥିଲେ ଖାଲି ହାତରେ ଯିବା ବି ଖାଲି ହାତରେ। ଧନୀ ଗରିବ ଦେଖନି, ଆଜି ଧନୀ ଲୋକ କାଲି ଗରିବ, ଆଜି ଗରିବ କାଲି ଧନୀ ଲୋକ। ଧନ କେବେ ରୁହେନି, ଭଲ ପାଇବା ଆଉ ଏକତା ରହିଲେ ସଂସାରର ଚାଲେ। କେବେ ଲୋକମାନଙ୍କୁ ଘୃଣା କରିନି, ଗରିବ ବୋଲି ଭାବ କି ଗରବ ଘରେ ଅଧିକ ଖୁସିରେ ଥାଆନ୍ତି। ଧନୀ ଲୋକମାନଙ୍କ ଭିତରେ ସେତିକି ଖୁସି ଏକତା ନଥାଏ ଯେତିକି ଆମ ଗରିବ ଲୋକଙ୍କ ପାଖରେ ଥାଏ। ଆସନ୍ତୁ ସମସ୍ତେ ଖୁସିରେ ରହିବା, ଭାଇ ଭଉଣୀ ପରି। ଧନୀ ଗରିବ ଦେଖନି, ଆଜିକାଲି ଦୁନିଆରେ କିଛି ନାହିଁ। ଆଜି ସେ ଆମ ପାଖରେ ଅଛି, କାଲି ରାତି ପାହିଲେ ବେଳକୁ ସେ ଆମ ପାଖରେ ଅଛି କି ନାହିଁ କିଏ କହିବ? ଏହି ଦୁନିଆରେ ଏହି ଅଛି ତ ଏଇ ନାହିଁ, ଏତିକି କହିଛି। ସମ୍ପର୍କ ଭାଙ୍ଗିନି, ସମସ୍ତେ ଏକାଠି ରୁହ। ଧନୀ ଗରିବ ଦେଖନି, ଆପଣଙ୍କୁ ବିନୀତ ଅନୁରୋଧ, ସମସ୍ତେ ଏକାଠି ରହିବ। ଧନୀ ଗରିବ କେବେ ଗର୍ବ କରିବ ନାହିଁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ ନାଁ ହେଉଛି ହାପିନେସ୍ ମୋଟଙ୍ଗା।